ଭୁବନେଶ୍ୱର ପରେ ଏବେ କଟକରେ ଡେଙ୍ଗୁ ମୁକାବିଲାର ଚିନ୍ତା। କଟକ ମେୟରଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡେଙ୍ଗୁ ମୁକାବିଲା ପାଇଁ ପ୍ରତି ସପ୍ତାହରେ 4 ଦିନ ଡ୍ରାଏ ଡେ ପାଳନ କରିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ଘରର ଆଖପାଖ ସ୍ଥାନରେ ପାଣି ଜମାଇ ନ ରଖିବା, ଦୀର୍ଘଦିନ ଧରି ପଡ଼ି ରହିଥିବା ଟାୟାର ପ୍ଲାଷ୍ଟିକ୍ ଭଳି ଅଦରକାରୀ ବସ୍ତୁକୁ ନଷ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବ। ଏହା ସହିତ ଅଳିଆ ଆବର୍ଜନା ଯେଭଳି ନ ପଡ଼ିବ, ପରିବେଶ ସଫା ସୁତୁରା ରହିବ ଏବଂ ବୁଶ୍ କଟିଂକୁ ଗୁରୁତ୍ୱ ଦିଆଯିବ, ସେ ନେଇ ବୈଠକରେ ନିଷ୍ପତ୍ତି ବି ହୋଇଛି। ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ରୋଗୀ ଅଛନ୍ତି ନା ନାହିଁ ତାହାର ଯାଞ୍ଚ କରିବେ। କେଉଁ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ଯଦି କିଏ ହୋଇଥିବେ ତେବେ କିମ୍ବା ତାଙ୍କ ପାଖରେ କିଛି ଲକ୍ଷଣ ଥିବ ତାଙ୍କର ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଡେଙ୍ଗୁର ଅର୍ଜେଣ୍ଟ ମିଟିଂ ଡାକିଛୁ ଏଥିପାଇଁ ଯେ ବର୍ଷା ଆସିଯାଉଛି, ଡେଙ୍ଗୁ ତାପରେ ମ୍ୟାଲେରିଆ ଅଛି, ବିଭିନ୍ନ ପ୍ରକାର ଜ୍ୱର ଆଦିର ସମ୍ଭାବନା ଅଛି, ଆକୁ ଦୂର କରିବା ପାଇଁ ଆମର 12 ଡିସପେନ୍ସରି ଅଛି ଏବଂ 2 ବଡ଼ ଉନ୍ନତ ଧରଣର ଡିସପେନ୍ସରି ଅଛି ଯାହାକୁ କହୁଛେ CHC କହୁଛେ, ବା ଯେଉଁଟାକି ଚାଉଳିଆଗଞ୍ଜରେ ଗୋଟେ ଅଛି, CDA ଗୋଟେ ଅଛି। ଆହାର କେମିତି ପୁନରୁଦ୍ଧାର ହୋଇପାରିବ, ଭଲ ଅଧିକ ଷ୍ଟାଫ୍ ରହିପାରିବେ, ପ୍ରିଭେଣ୍ଟିଭ୍ ଅଧିକା ହୋଇପାରିବ ଏବଂ ଘର ଘର ବୁଲି ଡେଙ୍ଗୁ ପ୍ରଚାର ଅଭିଯାନ ନିଆଯିବ ଏବଂ ଡ୍ରାଏ ଡେ ପାଳନ କରିବ, ଯେଉଁଥିରେ CC ବୋତଲ ଯେମିତି ପାଣି ପଶୁଛି ତାହେଲେ ଉଲଟିବ, ଏ କ୍ଷେତ୍ରରେ ଗୋଟେ ବଡ଼ ଅଭିଯାନ ନେବୁ।